ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବ୍ରହ୍ମପୁର ବଡ଼ ମେଡିକାଲରେ ବୁଧବାର ଏକ ଅଦ୍ଭୁତ ଶିଶୁ ଜନ୍ମ ହୋଇଛି। ଶିଶୁର ନାକ ନଥିଲା ବେଳେ ଗୋଟିଏ ଜାଗାରେ ଦୁଇଟି ଆଖି ରହିଛି। ଶିଶୁ କନ୍ୟାଟି ବର୍ତ୍ତମାନ ମୃତ ଅବସ୍ଥାରେ ଜନ୍ମ ହୋଇଥିଲା ବେଳେ MKCG ମେଡିକାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର ଅଗ୍ରୱାଲ ସୂଚନା ଦେଇଛନ୍ତି। ଏଭଳି ଅଦ୍ଭୁତ ଶିଶୁ ଜନ୍ମଗ୍ରହଣ MKCG ମେଡିକାଲର ପ୍ରଥମ ଘଟଣା ବୋଲି କୁହାଯାଇଛି। ଜେନେଟିକ୍ ସମସ୍ୟା ଯୋଗୁଁ ଶରୀର ଗଠନରେ ଅସୁବିଧା ଦେଖାଯିବା ସହ ଏଭଳି ସମସ୍ୟା ହୋଇଥାଏ ବୋଲି ଡାକ୍ତର ଅଗ୍ରୱାଲ କହିଛନ୍ତି। କନ୍ଧମାଳ ଜିଲ୍ଲା କ ନୂଆଗାଁ ଥାନା ଅନ୍ତର୍ଗତ ଡାମେରେକିଆ ଗ୍ରାମର ଗୌତମ ଦୀପଙ୍କ ସ୍ତ୍ରୀ ଜସ୍ମିନ୍ଙ୍କୁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ବୁଧବାର ମଧ୍ୟାହ୍ନରେ ସେ ପ୍ରସବ ବେଦନା ଅନୁଭବ କରିବାରୁ ତାଙ୍କୁ ଲେବର ରୁମ୍କୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ପରୀକ୍ଷା ପରେ ଗର୍ଭରେ ଥିବା ସନ୍ତାନର ସେଭଳି କୌଣସି ପ୍ରତିକ୍ରିୟା ଜଣାପଡ଼ୁନଥିବା କହିଥିଲେ। ଏଣୁ ଶିଶୁଟିକୁ ମୃତ୍ୟୁ ଘଟିଥିବା ଡାକ୍ତରମାନେ ଅନୁମାନ କରିଥିଲେ। ମାଆର ଜୀବନ ବଞ୍ଚାଇବା ପାଇଁ ଶେଷରେ ଅସ୍ତ୍ରୋପଚାର କରାଯାଇଥିଲା। ପରେ ଡାକ୍ତରମାନେ ଶିଶୁକୁ ମୃତ ଘୋଷଣା କରିଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଆପଣ ଶିଶୁଟିକୁ ଦେଖିପାରୁଥିବେ, କାରଣ ଆଖି ଦୁଇଟି ପୁରା ମାନେ ପାଖାପାଖି ଅଛି, ନାକ ନାହିଁ ଶିଶୁଟିର, ଦୁଇଟି ଜାଗାରେ ଗୋଟିଏ ଜାଗାରେ ଦୁଇଟି ଆଖି ରହିଛି। MKCG ର ଏଇଟା ପ୍ରଥମ ଘଟଣା ବ୍ରହ୍ମପୁର ବଡ଼ ମେଡିକାଲ ଯେଉଁଟା ରହିଛି। ନିଶ୍ଚିତ ଭାବରେ ବହୁତ ଅଦ୍ଭୁତ ଘଟଣା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।